नमस्कार ओडिया एजुकेशन पॉइंट चैनल रे आपन समस्तंकु स्वागत। आज आमे तृतीय श्रेणी आम भाषा आम साहित्य बहिर पुणि सेमाने हसिले विषयटिकु पढ़िबा। तेबे भिडियोटिकु आरंभ करबा पूर्वरु आम चैनल को सब्सक्राइब कर दिंतु, ता सहित पाखरे थिबा बेल बटन रे क्लिक करी ऑल ऑप्शन रे क्लिक करंतु, जहा फळरे नुआ नुआ भिडियो गुडीकर नोटिफिकेशन सर्वप्रथमे पाई परिबे। तेबे चालंतु भिडियोटिकु आरंभ करबा। तो पिलामने आज आम पढ़ा तुम बहर गोटे छोट गपटे पुणि से माने हसिले हैला। तो ये गपटी को पढ़ा तो पिलामने कहिल देखी तुम्हें माने समस्ते स्कूल जाऊ ना, तो स्कूल ले तुम्हारे बहुत गुड़िया सांग अच्छा हाँ कि नहीं, तो से जत्ते गुड़िया भी सांग अच्छा से मितर जड़े तुम सब भल सांगे निश्चित भाव थी कि तुम घर पाखे हैला, घर पाखे तुम माने सांगरे पढ़ू थिबो, सांगरे स्कूल जाऊ थिबो हाँ ना नहीं, तो सांग होइकी खाइबा छुट्टी रे सांग होइकी बसिकी खाऊ थिबो, सांग होइकी खेलू थिबो, तो से भलिया सांगटी तुमरा निश्चित भाव रे थिबो हाँ कि नहीं। तो से भलिया एठी चित्र रे देखु छ पिला माने एठी मध्य ए गपरे मध्य दी जण सांग अछंती हैला। तो एमानक विषय रे गोटे छोट गपटिए पढ़िबा बुझि पारलो। तो पिला माने मन देखी सुनो पुणि से माने हसिले। तो देख नरसिंहपुर गाँवें करीम और कृपा सिंधुर घर दुई जणंकर घर खूब पाखापाखी सकाळु उठिले मुह देखा देखी विपद आपदरे कांध को कांध मिलाई ठिया हुवंती जानी यात्रा और पुनै पर्व मिलीमिशी पाळंती। तो पिला माने करीम एवं कृपा सिंधु तांको दुई जणक घर कोठी ना नरसिंहपुर गाँवें, तो तांको घर खूब पाखापाखी लगालगी होकि बुझिपारल। तो सकाळु उठिले से माने कौन एत पाखापाखी जे सकाळु उठिले माने मुह देखा देखी हुवंती विपद आपदरे कांध को कांध मिलाई ठिया हुवंती माने विपद आपद माने कौन ना कौन सी असुविधा किंबा कौन सी विपत्ति समय रे से माने दुहें दुहीं को साहाज्य करंती हैला। जानी यात्रा एवं पुनै पर्व मां जेकोसी जानी यात्रा हो किंबा जेकोसी पर्व से माने सांग होकि पालन करंती मिलीमिशी दुई परिवार पालन करंती। कृपा सिंधुर झियो समा करीमर झियो हासिना दुहे गोटे श्रेणी रे पढ़ंती पाखापाखी बसंती एकाठी खेलंती एकाठी बुलंती। ताले समा कहार झियो ना कृपा सिंधुर झियो आउ हासिना हूँ करीमर झियो दुहे गोटे श्रेणी रे पढ़ंती माने तुम भलिया तृतीय श्रेणी रे से माने मध्य पढ़ंती आउ से माने बहुत सांग हुवंती एकाठी बसंती एकाठी खेलंती एकाठी बुलंती बुझिपारल। तो एड़ी चित्र देखिपार एड़ी देखु जड़े समा आ जड़े हासिना ये हूँ समा आए हूँ हासिना हैला। तो मैंने देखु केमती सांग खेलुंतापुर चल करीम निज घरे पाली थाए किछि कुकुड़ा कृपा सिंधु सौकिरे रखि थाए गोटे कुकुर ता ना कालिया बेलो पाइले कालिया करीमर कुकुड़ारु गोटे दुईटा छांपी निए प्रथमे प्रथमे करीम किछि कहु नथिला हेले सिए केते सहिब हैला। तो करीम करीम कौन करथाय ना ता घरे किछि कुकुड़ा पाली थाए कुकुड़ा पालन करथाय हैला बा तार कुकुड़ा रखि थाए। तो कृपा सिंधु रखि थाए कौन गोटे कुकुर सौकिरे रखि थाए माने समस्त गोटे गोटे सौक थाए ना नहीं जमती किसी लोक मिटू रखि था घरे पोषि था कि कुकुर रखि था तो किए बिलई छुआ रखि था ना, तो ताको खुशी रे से माने गोटे गोटे एगुड़ाक पाली था घरे है पोषि था। तो कृपा सिंधु कौन थी पाखे गोटे कुकुर से गोटे कुकुर रखि थे ता ना हूँ कालिया हैला कुकुरटीर ना कौन कालिया। तो बेल पाइले कालिया करीमर कुकुड़ गोटे दुईटा झांपी निए बुझिपारल ताले जत्ते बड़े समय पाइले हैला तो से जगी थाए। तो केते बड़े समय पाइले से कालिया कौन करे ना करीमर कुकुड़ गोटे दुईटा को झांपी नहीं जाए झांपीवा माने कौन ना कुदा मारिकी धरिकी नहीं पड़ाए ताले कुकुर केमती कुकुड़ा को धरे तुम मैंने जब गाँ गहली रही थो निश्चित भाव देखि थो। तो कुकुड़ा जत्ते बड़े बुलू था कुकुर आसे ताकू धरिकी दौड़ी पड़ाए झांपी नहीं कि पड़े जाए हैला। तो तापरे प्रथमे प्रथमे करीम किछि कहु नथिला तो एमती गोटे दुईटा प्रथम प्रथम जत्ते बड़े कालिया करीमर कौन कुकुड़ नहीं जाऊला किंतु से प्रथम प्रथम किछि कहु नथिला
ହେଲା, ହେଲେ ସିଏ କେତେ ସହିବ? ଯଦି ଜଣେ ବାରମ୍ବାର ସେ କାଳିଆ ଯଦି ବାରମ୍ବାର ତାଙ୍କ ଘରୁ କୁକୁଡ଼ା ନେଇକି ଝାମ୍ପି ନେଇ ପଳେଇବ, ସେ ଆଉ ସହିପାରିବ କି? ସବୁଦିନ ସେ କେତେ ସହିବ, ହଁ କି ନାହିଁ? ତାପରେ କ'ଣ ହେଲା ଦେଖ, କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। ହେଲା, ତାହେଲେ କ'ଣ କରିମ କୃପାସିନ୍ଧୁକୁ ଆସିକି କହିଲା, ନେହୁରା ହେଲା। ନେହୁରା ହେବାର ଅର୍ଥ ବିନତି କଲା ବା ଅନୁରୋଧ କଲା ଯେ ତୁମେ ତୁମ କୁକୁରକୁ ଟିକେ ସମ୍ଭାଳିକି ରଖ। ହେଲା, ସେ ସବୁବେଳେ ଆସିକି ମୋ କୁକୁଡ଼ାକୁ ମାରି ନେଇଯାଉଛି ନା, ଝାମ୍ପିକି ନେଇଯାଉଛି ବା ମାରିଦେଉଛି ଖାଇଦେଉଛି, ହଁ କି ନାହିଁ? ତ ସେ କରିମ କୃପାସିନ୍ଧୁକୁ ନେହୁରା କରି କହିଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ତାହେଲେ କୃପାସିନ୍ଧୁ ତାହେଲେ କାଳିଆକୁ ଆଖିରେ ରଖିଲା। ଆଖିରେ ରଖିବା ମାନେ ନଜର ରଖିବା, ସବୁବେଳେ ଦେଖିଲା କାଳେ କେତେବେଳେ ଆସିକି ସେ କରିମର କୁକୁଡ଼ାରୁ ନେଇଯିବ ନା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ତାହେଲେ କାଳିଆର ପ୍ରକୃତି ଯାହା, ସେ କ'ଣ ଛାଡ଼ିପାରିବ କି? ସେ ଯେତେବେଳେ ସୁଯୋଗ ପାଇଲା ପୁଣି ଆସିକି କରିମର କୁକୁଡ଼ାରୁ ନେଇକି ଝାମ୍ପି ନେଇକି ପଳାଏ। ହେଲା, ସୁଯୋଗ ଉଣ୍ଡି କାଳିଆ ଗୋଟିଏ ଦୁଇଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା, କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ବାହାରେ। କାଳିଆ କାଉଁ କାଉଁ କରି ଧାଇଁଲା, ସେ ଛୋଟା ହୋଇଗଲା। ତ ଏଠି କ'ଣ ହେଲା ନା, ଏଇଭଳିଆ ତ ଯେହେତୁ ତାର ସେ ପ୍ରକୃତି କ'ଣ, ସେ ଖାଇବ କୁକୁଡ଼ା, ସେ କ'ଣ ତାର ପ୍ରକୃତି ଛାଡ଼ିପାରୁଛି କି? ତ ସେ ସୁଯୋଗ ଦେଖିକି, ହେଲା, ସୁଯୋଗ ଦେଖିକି ସେ କ'ଣ କଲା ନା, ଗୋଟେ ଦୁଇଟା କୁକୁଡ଼ା ସେ ଚୁପକିନା ଝାମ୍ପି ନେଇକି ପଳେଇଲା। ତ କରିମ ଏଥର ରାଗିଗଲା ଯେ ତାକୁ ଏତେ ମନା କଲି, ଏତେ ନେହୁରା ହେଲି, ତଥାପି ସେ ତାର କୁକୁରକୁ ସେ ଠିକ୍ ଭାବରେ ରଖୁନାହିଁ, ସେ ଆସିକି ମୋ କୁକୁଡ଼ା ଖାଇଯାଉଛି କହିକି ସେ ରାଗିଗଲା। ତ ସେ ଗୋଟେ କ'ଣ କଲା ନା, ସେ କୁକୁରକୁ ପାନେ ଦେବ ବୋଲି କ'ଣ ନା ଛକି ରହିଲା। ମା ସେ ଚୁପକି ଦିନେ ଛକିକି ବସିଲା ଯେ ସେ ଯେତେବେଳେ କୁକୁଡ଼ା ନେବା ପାଇଁ ଆସିବ ତାକୁ ବାହାରେ ଦେବ। ତ ସେଇଭଳିଆ କଲା ସେ, ଏବଂ ସେ ଯେତେବେଳେ କାଳିଆ ଯେତେବେଳେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କ'ଣ କଲା ନା, କରିମ ତାକୁ ପଛଆଡ଼ୁ ଗୋଟେ ପାହାର ଦେଇଛି। କାଳିଆ କାଉଁ କାଉଁ କରିକି ଧାଇଁକି ପଳେଇଲା ଏବଂ କାଳିଆ ଛୋଟା ହୋଇଗଲା। ତ ଏଇଠି ଦେଖ ପିଲାମାନେ ଚିତ୍ରରେ ଦେଖୁଛ, ତ ଏଇଠି ତାର କୁକୁଡ଼ା ଭାଡ଼ି ନା, ଏଇଟା ହେଉଛି କରିମର କୁକୁଡ଼ା ଭାଡ଼ି। ତ ଏଇଠି ଯେତେବେଳେ କାଳିଆ ଆସିଛି ଏଠୁ କୁକୁଡ଼ା ନେବା ପାଇଁ, କରିମ ତାକୁ ବାହାରେ ଦେଇଛି। ଆଉ କାଳିଆ କେମିତି ଶବ୍ଦ କରି ଦୌଡ଼ି ପଳେଇଲା, କାଉଁ କାଉଁ ଶବ୍ଦ କରିକି ଦୌଡ଼ି ପଳେଇଲା, ଧାଇଁ ପଳେଇଲା ନା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳିଦେଲା, କରିମ ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା, କଜିଆ ବଢ଼ିଲା। ତ କୃପାସିନ୍ଧୁ ଯେତେବେଳେ ତାର କାଳିଆ ବା କୁକୁରଟି ଛୋଟା ହୋଇଗଲା, ସେ ଯାଇକି କରିମକୁ ଗାଳିଦେଲା, କରିମ ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା। ସେ ଯେ କ'ଣ ପାଇଁ ନା, ସେ ତାର କୁକୁଡ଼ା ଖାଇଯାଉଥିଲା, ତେଣୁ ସେ ମଧ୍ୟ ତାକୁ ଗାଳିଦେଲା। ଦୁଇ ଜଣଙ୍କ ମଧ୍ୟରେ କଜିଆ ବଢ଼ିଲା। କଜିଆ କ'ଣ ରେ, କଳି କଜିଆ ନା, ତାହେଲେ ତାଙ୍କ ଦୁଇ ଜଣଙ୍କ ଭିତରେ କଜିଆ ବଢ଼ିଗଲା। ତାପରେ କ'ଣ ହେଲା ନା, ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସମାକୁ ମନା କରିଦେଲା। ସମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ, ଆଗ ପରି ମୁହଁରେ ନଥିଲା ହସ। ତାହେଲେ ଦୁଇ ପରିବାର ଭିତରେ, ତାପରେ ସେ ଯେଉଁ କଳିକଜିଆ ହେଲା, ଝଗଡ଼ା ହେଲା, ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହୋଇଗଲା, କେହି କାହା ସାଙ୍ଗରେ ଆଉ କଥାବାର୍ତ୍ତା କଲେ ନାହିଁ। ହାସିନା ସାଙ୍ଗରେ ମିଶିବାକୁ ତା ବାପା କୃପାସିନ୍ଧୁ କ'ଣ ସୋମାକୁ ମନା କରିଦେଲା ଯେ ତୁ ଆଉ ହାସିନା ସାଙ୍ଗରେ ମିଶିବୁ ନାହିଁ। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ତ ତାଙ୍କ ବାପା ଯେହେତୁ ମନା କଲେ, ତ ସେମାନେ ମଧ୍ୟ ମିଳାମିଶା ବନ୍ଦ କରିଦେଲେ, କଥାବାର୍ତ୍ତା ଆଉ ହେଲେ ନାହିଁ ଦୁଇ ଜଣ। ହେଲା, ତ ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ତ ସେମାନେ ଏତେ ସାଙ୍ଗ ହେଉଥିଲେ, ଦୁଇ ଜଣଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ବନ୍ଦ ହୋଇଗଲା, ତାଙ୍କ ମନ ମଧ୍ୟ ଦୁଃଖ ହୋଇଗଲା। ଆଗ ପରି ସେମାନଙ୍କ ମୁହଁରେ ଆଉ ହସ ରହିଲା ନାହିଁ। ହେଲା, ତ ମନ ଦୁଃଖ କଲେ ସେମାନେ ମଧ୍ୟ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈ କୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈ କୂଳକୁ ଦୌଡ଼ିଲା, ଦେଖିଲା ସମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସମା ଆଡ଼କୁ ପକାଇ ଦେଇ କହିଲା, ସମା ୟାକୁ ଧରି ପକା। ତ ପିଲାମାନେ ଏଇଠି ଚିତ୍ରରେ ଦେଖ, ଏଇଠି ଦେଖୁଛ
ତାହେଲେ ଏଠି କ'ଣ ହେଇଛି ନା ଦିନେ କ'ଣ ହେଲା ନା ଖେଳ ଛୁଟିରେ ହାସିନା ନଈ କୂଳରେ ବୁଲୁଥିଲା ହଠାତ୍ ଗୋଟିଏ ଧପ୍କିନା ଶବ୍ଦ ହେଲା ସେ ଶୁଣିଲା ହେଲା ତ ହାସିନା ନଈ କୂଳକୁ ଦୌଡ଼ିଲା ଦେଖିଲା ସେଠି କ'ଣ ନା ସମା ପାଣିରେ ବୁଡ଼ୁଛି ଆଉ ଉଠୁଛି ତ ଏଠି ନଈ କୂଳରେ ଦେଖୁଛ ସମା ପାଣିରେ ବୁଡ଼ି ଯାଇଛି ସେ ବଣ ପାଣିରେ ଉବୁଟୁବୁ ହେଉଛି ହେଲା ତ ସେ କ'ଣ କରିବ ମାନେ କିଛି କ'ଣ ତାର ବୁଦ୍ଧି ପଶିଲା ନାହିଁ ହାସିନାର ହାଲୁକ ଶୁଖିଗଲା ତାହେଲେ ହାଲୁକ ଶୁଖିଗଲା ମାନେ ତାର ଅର୍ଥ କ'ଣ ନା ସେ କ'ଣ କରିବାକୁ ହେବ କିଛି ଜାଣିପାରିଲା ନାହିଁ ଯେ ସେ କ'ଣ କରିବ ସେ ତ ପାଣିରେ ବୁଡ଼ୁଛି ଉଠୁଛି ତାକୁ କେମିତି ଉଦ୍ଧାର କରିବ ସେ କିଛି ବୁଦ୍ଧି ପାଇଲାନି ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ସିଆଳି ଲଟା ସିଆଳି ଲଟା କ'ଣ ପିଲାମାନେ ଏଠି ବରଗଛରେ ଦେଖୁଛ ଏଇଟା ଏଇଟା ହେଉଛି ସିଆଳି ଲଟା ହେଲା ଯେଉଁ ଲତା ମୋଟା ମୋଟା ଲତା ଗୁଡ଼ାକ ଗଛ ଉପରେ ମାଡ଼ିଥାଏ ତ ସେଇ ସିଆଳି ଲତାକୁ ସେ ଦେଖିଲା ଏବଂ ଦୌଡ଼ି ଯାଇକି ସେଇଥିରୁ ଖଣ୍ଡେ ଦାନ୍ତରେ ଛିଡ଼େଇକି ନେଇ ଆସିଲା ଏବଂ ସେ ଲଟାକୁ ସମାକୁ ପକାଇ ଦେଇ କହିଲା ସମା ୟାକୁ ଧର ହେଲା ତ ଦେଖୁଛ ଏଇଟା ହେଉଛି ସିଆଳି ଲଟା ତ ୟାକୁ ସମାକୁ ଧରିବା ପାଇଁ ଦେଲା ତାପରେ ସମା ଲଟାଟିକୁ ଜୋର କରି ଧରିଲା ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା ମଝିରେ ମଝିରେ ଦୌଡ଼ି ଆସ କହି ହାସିନା ପାଟି କରୁଥାଏ ଦୁଇ ଜଣ ଯାକ ଛୋଟ ଝିଅ ହଁ ନା ନାହିଁ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି ମାନେ ତୁମ ଭଳିଆ ଛୋଟ ଝିଅ ହେଲା ତ ସମା ଲଟାଟିକୁ ତାକୁ ଧରିବା ପାଇଁ କହି ନା ହାସିନା ଲଟାଟିକୁ ସମାକୁ ଧରିବାକୁ କହିଲା ଏବଂ ସମା ଲଟାଟିକୁ ଜୋର କରି ଧରିଲା ହାସିନା ଲଟାଟିକୁ ଟାଣୁଛି ହେଲା ଏବଂ ମଝିରେ ମଝିରେ ପାଟି କରୁଛି ଯେ ଦୌଡ଼ି ଆସ ଏଇଭଳିଆ ପାଟି କରୁଥାଏ କ'ଣ ପାଇଁ ନା ସେ ଛୋଟ ଛୁଆ ତାକୁ ଟାଣିବାରେ ଅସୁବିଧା ହେଉଥିବ ହଁ କି ନାହିଁ ତ ସିଆଡ଼େ ଟାଣି ଟାଣି ସେ ପାଟି କରୁଥାଏ ତ ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ ସମାକୁ କୂଳକୁ ଆଣିଲେ ସେତେବେଳକୁ ସମା ପାଣି ପିଇ ଯାଇଥାଏ ତାହେଲେ କ'ଣ ହେଲା ନା ହାସିନା ଯେତେବେଳେ ଦୌଡ଼ି ଆସ ପାଟି କରୁଥାଏ ତା ପାଟି ଶୁଣିକି ସେଇ ତାଙ୍କ ସ୍କୁଲର ଗୁରୁଜୀ ଏବଂ କିଛି ପିଲା ଦୌଡ଼ି ଆସିଲେ ସେଠାକୁ ଏବଂ ଦେଖିଲେ ହାସିନା ଲଟାଟିକୁ ଟାଣିଲା ବେଳେ ପୁରା ଧଇଁ ସଇଁ ହେଇଯାଉଥିଲା ଥକି ପଡ଼ୁଥାଏ ହଁ କି ନାହିଁ ତଥାପି ସେ ପ୍ରାଣପଣେ ପୁରା ଚେଷ୍ଟା କରୁଥାଏ କେମିତି ତାକୁ ଟାଣିକି କୂଳକୁ ଆଣିବ ତା ସହ ଗୁରୁଜୀ ଏବଂ ପିଲାମାନେ ମଧ୍ୟ ଲାଗିଗଲେ ତାକୁ କ'ଣ ସମାକୁ ଟାଣିବାରେ ପାଣିରୁ ବାହାର କରିବାରେ ସାହାଯ୍ୟ କଲେ ଏବଂ ସମାକୁ କୂଳକୁ ନେଇ ଆସିଲେ ବୁଝିପାରିଲ ଆଉ ସେତେବେଳକୁ କ'ଣ ହେଇଛି ନା ସମା ପହଁରିବାକୁ ଜାଣିନି ତ ସେ ପାଣି ପିଇ ଯାଇଥାଏ ତାପରେ କ'ଣ ହେଇଛି ନା ଖବର ପାଇ କୃପା ସିନ୍ଧୁ ଓ କରିମ ସେଠାକୁ ଆସିଲେ ଗୁରୁଜୀ କହିଲେ କୃପା ସିନ୍ଧୁ ତମେ ସମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା ତାହେଲେ ଖବର ପାଇକି କରିମ ଆଉ କୃପା ସିନ୍ଧୁ ତ ଏଠି ଚିତ୍ରରେ ଦେଖୁଛ ଇଏ ହେଉଛୁ କରିମ ଆଉ ଇଏ ହେଉଛୁ କୃପା ସିନ୍ଧୁ ବୁଝିପାରିଲ ତ ସେମାନେ ଖବର ପାଇକି ଯେତେବେଳେ କ'ଣ ସେ ପାଣିରେ ପଡ଼ିଯାଇଛି ଖବର ଶୁଣିକି ଦୁଇ ଜଣ ଯାକୁ ଦୌଡ଼ିକି ଆସିଛନ୍ତି ତ ସେଇଠୁ ଗୁରୁଜୀ କହିଲେ ଯେ କୃପା ସିନ୍ଧୁ ହେଲା ଇଏ ହେଉଛୁ କୃପା ସିନ୍ଧୁ କୃପା ସିନ୍ଧୁର ଝିଅ ହେଉଛୁ ସମା ତୁମେ ସିନା ସମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଦେଇଥିଲ କିନ୍ତୁ ସେଇ ହାସିନା ଆଜି ତମ ଝିଅକୁ ବଞ୍ଚାଇଲା କିଏ କହିଲେ ଗୁରୁଜୀ ଏଇଠି ଦେଖ ଗୁରୁଜୀ ଛିଡ଼ା ହେଇଛନ୍ତି ନା ତାପରେ କ'ଣ ହେଇଛି ନା କୃପା ସିନ୍ଧୁର ମୁଣ୍ଡ ଲାଜରେ ନଇଗଲା ସେ ତାକୁ ଯେହେତୁ ମନା କରିଥିଲେ ନା ଯେ ସମାକୁ କ'ଣ ହାସିନା ସାଙ୍ଗରେ ମିଶିବା ପାଇଁ ମନା କରିଥିଲେ ଆଉ ସେଇ ହାସିନା ଆଜି ସମାକୁ ସେ ବିପଦରୁ ରକ୍ଷା କଲା ନା ତେଣୁ ତାଙ୍କ ମୁଣ୍ଡ ଲାଜରେ ନଇଗଲା କୃପା ସିନ୍ଧୁ କ'ଣ କରିମକୁ କହିଲା ଭାଇ ମୋତେ କ୍ଷମା କର ହାସିନା ନଥିଲେ ମୁଁ ଆଜି ସମାକୁ ପାଇନଥାନ୍ତି କରିମ କୃପା ସିନ୍ଧୁ କଳାକଳି ହେଲେ ସମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ ତ ପିଲାମାନେ କ'ଣ ହେଲା ନା କୃପା ସିନ୍ଧୁ ଲାଜରେ ମୁଣ୍ଡ ନଇଗଲା ତ କୃପା ସିନ୍ଧୁ କରିମକୁ କହିଲା ଯେ ମୋତେ କ୍ଷମା କରିଦିଅ ଆଜି ଯଦି ହାସିନା ନଥାନ୍ତା ମୁଁ ଆଜି ମୋ ଝିଅକୁ ପାଇନଥାନ୍ତି ହେଲା କରିମ ଏବଂ କୃପା ସିନ୍ଧୁ କଳାକଳି ହେଲେ ଏବଂ କ'ଣ ସମା ଆଉ ହାସିନା ମଧ୍ୟ ତାଙ୍କ ମୁହଁରେ ସେମାନଙ୍କ ମୁହଁ ଶୁଖିଯାଇଥିଲା କି ନାହିଁ ହେଲା ତ ସେମାନେ ମଧ୍ୟ ଆଉ ଥରେ ସାଙ୍ଗ ହୋଇଗଲେ ଏବଂ ତାଙ୍କ ମୁହଁରେ ପୁଣି ଥରେ ହସ ଫୁଟି ଉଠିଲା ବୁଝିପାରିଲ ତେବେ ପିଲାମାନେ କରିମ ଏବଂ କୃପା ସିନ୍ଧୁ ହେଉଛନ୍ତି ଅଲଗା ଅଲଗା ଧର୍ମର ଲୋକ ଜଣେ ମୁସଲମାନ ତ ଆଉ ଜଣେ ହିନ୍ଦୁ କିନ୍ତୁ ଆମେ ଯେଉଁ ଧର୍ମର ହୋଇଥାଉ ନା କାହିଁକି ଆମ ଭିତରେ ଯଦି ମଣିଷତ୍ୱ ବା ମାନବୀୟତା ନଥିବ ତେବେ ଆମେ ଯେତେ ଉଚ୍ଚ ଜାତିର କିମ୍ବା ଯେତେ ଧନୀ ବ୍ୟକ୍ତି ହୋଇଥିଲେ ମଧ୍ୟ ତା'ର କିଛି ମୂଲ୍ୟ ରହିବ ନାହିଁ
तेणु पाने आम सबुले आम पड़ोशी मान भल संपर्क एवं भ्रातृभाव रखा उचित जहाँफल आमर जेकोसी विपद समय से आम पाखे ड़ा हे आदि आम भल संपर्क रखा नहीं झगड़ा करवा तेरे विपद समय आमर ही असुविधा हे तेणु आम समस्ते मिलमिशी रहा उचित तो पाने ये विषयटी सर तो यार नेक्स्ट वीडियो रे आम यार अभ्यास कार्य करवा बुझिपारल तो पाने पाठटी केमती लगे मत कमेंट करके निश्चित भाव में जनइब आदि भिडटी भल लगी था तेज भिडटी को लाइक करदेव तुम सांगे सेयार करदेव आम चैनल को सब्सक्राइब करदेव रोची धन्यवाद।